ଆଜିର ଅନୁଚିନ୍ତା। ଆମେ ସମସ୍ତେ ପାଣି ପିଅନ୍ତି। ଜଳ ହିଁ ଜୀବନ, ଜୀବନ ହିଁ ଜଳ। ପାଣି ନ ପିଇଲେ ବା ପାଣି କମ୍ ପିଇଲେ ଆମ ଦେହ ପାଇଁ କ୍ଷତିକାରକ। ଦିନକୁ ଅତି କମରେ 8 ଗ୍ଲାସ ପାଣି ପିଇବା ନିହାତି ଜରୁରୀ, ଏହା ସତ୍ୟ। ଏବଂ ଯେତେବେଳେ ପାଣି ପିଇବେ ବସିକି ପାଣି ପିଇବେ, ଠିଆ ହେଇକି କେବେ ପାଣି ପିଇବେନି, ଏହା ବି ସତ୍ୟ। ଆଉ ଗୋଟିଏ କଥା ଭିତରେ କହୁଛି, ପାଣି ଆପଣ କାଚ ଗ୍ଲାସରେ ପିଉଛନ୍ତି, ଷ୍ଟିଲ୍ ଗ୍ଲାସରେ ପିଉଛନ୍ତି, କିନ୍ତୁ ମନେ ରଖନ୍ତୁ ସବୁବେଳେ ଯଦି ପଇସା ଖର୍ଚ୍ଚ କରିବେ ତାହେଲେ ଗୋଟେ ସୁନ୍ଦର କଥା ହବ। କ'ଣ? ରୂପାର ଗ୍ଲାସଟିଏ କରନ୍ତୁ। ଆଉ ରୂପା ଗ୍ଲାସରେ ଯିଏ ପାଣି ପିଏ ସେ ଜୀବନରେ କେବେ ନର୍କ କୁଣ୍ଡରେ ପଡ଼େନି, ତାକୁ ରୋଗ କିଛି ହୁଏନି। ରୂପା ଗ୍ଲାସରେ ପାଣି ପିଇଲେ ବହୁତ ଭଲ, ଆଉ ଚନ୍ଦ୍ର ରିଷ୍ଟ ଖଣ୍ଡନ ହେଇଥାଏ। ଏବଂ ସବୁ କରିବେ, ରୂପା ଗ୍ଲାସରେ ପାଣି ପିଇବେ ସତ, କିନ୍ତୁ ରୂପା ଗ୍ଲାସରେ ବା ରୂପା ପାତ୍ରରେ କେବେ ଖଟା ଜିନିଷ ଖାଇବେ ନାହିଁ, ଏହା ବହୁତ କ୍ଷତିକାରକ। ପାଳନ କଲେ ମଙ୍ଗଳ ହେଇଥାଏ। ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ପୁରୁଷମାନଙ୍କର ଏଇଟା ଜାଣିବା ଦରକାର। ପୁରୁଷମାନଙ୍କର ଯଦି ଧାତୁ ନଷ୍ଟ ହେଉଥାଏ, ମନେ ରଖିବେ, ତେବେ ଅନେକ ପ୍ରକାର ମେଡ଼ିସିନ ଖାଆନ୍ତି, କମେନି। ଏଇଟା ପାଳନ କରିବେ ନିହାତି, ନିଜର ବଳ ହାନି ହେଇଯାଏ ତା ଦ୍ୱାରା। ଯଦି ଅସମୟରେ ବାରମ୍ବାର ଧାତୁ ନଷ୍ଟ ହେଉଥାଏ ପୁରୁଷମାନଙ୍କର, ମନେ ରଖିବେ ପୋଇ ମୂଳ, 4ଟି ପୋଇ ମୂଳ ଏବଂ 50 ଗ୍ରାମ ମିଶିରି ତାକୁ ପକାଇ ବାଟିଦେବେ, ପିଇଦେବେ। ଏବଂ ତାପରେ ବତୁରା ଯାଇଥିବା ସୋଲା, ଆଗରୁ ସୋଲା ଗୁଡ଼ାକ ବତୁରେଇକି ରଖିଥିବେ, ପିଇ ସାରିବା ପରେ ବତୁରା ଯାଇଥିବା ସୋଲାକୁ ମୁଠେ ଆଣିକି ବାଟିକି ପକାଇଦେବେ। 7 ଦିନ ଏମିତି କରନ୍ତୁ, ଆଉ ଅସୁବିଧା ହେବନି ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଠିକ୍ ହେଇଯିବେ। ଏ କଥା ପାଳନ କଲେ ମଙ୍ଗଳ ହେବ। ଆଜିର ଅନୁଚିନ୍ତା। ମନେ ରଖିବେ ଗୋଟେ ଭଲ କଥା, ଅଧିକାଂଶ ଲୋକଙ୍କର, ମା ମାନଙ୍କର, ବାପା ମାନଙ୍କର, ଭାଇମାନଙ୍କର ପିଠିରେ କହନ୍ତୁ, ଛାତିରେ କହନ୍ତୁ, ବେଳେବେଳେ ଗୋଟେ କ'ଣ କହନ୍ତି ପବନ, ବେକ ପବନ ଅଟକି ଯାଏ, ଆଉ ହଲେଇ ପାରନ୍ତିନି, ଏମିତି ହଲଚଲ ହେଇପାରିବେନି, ପବନ ଅଟକି ଯାଏ କହନ୍ତି, ରକା ଧରିବା କହନ୍ତି। ବହୁତ କଷ୍ଟଦାୟକ ଆଜ୍ଞା ସେ ସମୟଟା। ଗୋଟେ ବଢ଼ିଆ କଥା କହୁଛି, ମନେ ରଖିଥାନ୍ତୁ, ଯଦି କୌଣସି ଜାଗାରେ ପବନ ଅଟକି ଥାଏ ବା ରକା ଧରିଥାଏ, କିଛି ମେଡ଼ିସିନ ଖାଆନ୍ତୁନି। ମନେ ରଖିବେ ଗୋଟେ ଭଲ କଥା, କ'ଣ? ରସୁଣ, ଗୋଟେ ରସୁଣ ନେଇ ଆସିବେ, ତାକୁ ଛେଚି ଦେବେ, ରସୁଣଟାକୁ ଛେଚି ଦେଇ ତା ସାଙ୍ଗରେ କିଛି ସୈନ୍ଧବ ଲବଣ ମିଶାଇ ଦେବେ। ମିଶାଇ ସାରି ତାକୁ ଗୋଳେଇ ଦେଇ ଗୋଟେ କନାରେ ବାନ୍ଧିଦେବେ। ବାନ୍ଧି ସେଇ କନାଟା ନିଆଁରେ ଦେଖେଇ ଯେତେବେଳେ ଗରମ ହେବ, ସେ ଗରମଟାକୁ ଯେଉଁ ଜାଗାରେ ରକା ଧରିଥିବ ସେ ଜାଗାରେ ବାରମ୍ବାର ସେକ ଦିଅନ୍ତୁ। 8-10 ଥର ସେକ ଦେଇଦେଲା ପରେ ଆପେ ଆପେ ଭଲ ହେଇଯିବ। ପରୀକ୍ଷା କରନ୍ତୁ, ଏହା ନିଶ୍ଚିତ ସୁଫଳ ହେବ। ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଯେଉଁ ବାପ ମାଙ୍କର ଖାଲି କନ୍ୟା ଗୁଡ଼ିଏ ଜନ୍ମ ହେଉଛନ୍ତି, ପୁଅ ହେଉନାହାନ୍ତି, ମନେ ରଖନ୍ତୁ, ଯଦି ଅର୍ଦ୍ଧନାରୀଶ୍ୱରଙ୍କର ସ୍ତୋତ୍ରମ ସ୍ୱାମୀ ସ୍ତ୍ରୀ ଉଭୟ ପ୍ରତିଦିନ ପାଠ କରନ୍ତି, ତାହେଲେ ପୁଅ ହେବାର ସମ୍ଭାବନା ଯଥେଷ୍ଟ ବଢ଼ିଯାଇଥାଏ। ହଁ, ଅର୍ଦ୍ଧନାରୀଶ୍ୱରଙ୍କର ସ୍ତୋତ୍ର କିମ୍ବା ମନ୍ତ୍ର ପାଠ କଲେ ପୁଅ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଦେଖାଦିଏ। ପାଳନ କଲେ ମଙ୍ଗଳ ହେବ। ଆଜିର ଅନୁଚିନ୍ତା। ଜ୍ଞାନୀ ଭକ୍ତ ବନ୍ଧୁମାନେ ଗୋଟେ ଭଲ କଥା ମନେ ରଖିବେ, ରାତିରେ ଆମେମାନେ ବହୁତ ପ୍ରକାର ସ୍ୱପ୍ନ ଦେଖୁଛନ୍ତି। ମା ମାନେ, ବାପା ମାନେ ମନେ ରଖନ୍ତୁ, ଯଦି ରାତିରେ କେବେ ଦେଖନ୍ତି ଯେ ଗୋଟିଏ କୁମ୍ଭାର ଗୋଟିଏ ହାଣ୍ଡି ଗଢ଼ୁଛି ବା ହାଣ୍ଡି ତିଆରି ହେଉଛି ବା ମାଟି ଚକୁଟୁଛି ହାଣ୍ଡି କରିବା ପାଇଁ ବା ହାଣ୍ଡି ତିଆରି କରୁଛି, ଏବଂ ଯଦି କୌଣସି ପାଚିଲା ଫଳ ସ୍ୱପ୍ନରେ ଦେଖନ୍ତି, କୁମ୍ଭାର ହାଣ୍ଡି ଗଢ଼ିବା କିମ୍ବା ପାଚି ଯାଇଥିବା ଫଳ, ଯେକୌଣସି ଫଳ ଯଦି ସ୍ୱପ୍ନରେ ଦେଖନ୍ତି, ମନେ ରଖିବେ ଯେଉଁଦିନ ସ୍ୱପ୍ନ ଦେଖିବେ ତା ପରଦିନଠୁ ଆପଣଙ୍କର ଧନ ବଢ଼ିବା ଆରମ୍ଭ ହେବ। ତା ପରଦିନଠୁ ଏବଂ ଏହା ସତ୍ୟ। ଏବଂ ସାଙ୍ଗେ ସାଙ୍ଗେ ଏମିତିଆ ସ୍ୱପ୍ନ ଦେଖିଲେ ଉଠି ପଡ଼ିବେ ତ ଆଗେ ବିଛଣାରେ ବସି ପ୍ରଭୁଙ୍କୁ ଗୋଟିଏ ମୁଣ୍ଡିଆ ମାରନ୍ତୁ। ପାଳନ କଲେ ମଙ୍ଗଳ ହବ। ଆଜିର ଅନୁଚିନ୍ତା। ପ୍ରିୟ ଭକ୍ତ ବନ୍ଧୁମାନେ, ମନେ ରଖିବେ, ଘରୁ ବାହାରିବା ବେଳେ ଯଦି ଗୋଟିଏ ଗୋରୁ ବା ଗୋମାତା ବା ଷଣ୍ଢଟିଏ ଠିଆ ହେଇଥିବ, ତା ପିଠି ଉପରେ କି ମୁଣ୍ଡ ସିଧାରେ କୁଆଟିଏ ବସିଥିବ, ମୁଣ୍ଡରେ କିମ୍ବା ପିଠିରେ କୁଆ ବସିଥିବ, ଭାରି ଶୁଭ। ଯୋଉ କାମରେ ଆପଣ ଯାଆନ୍ତୁ ଆପଣଙ୍କ କାମ ହେଇଯିବ। କିନ୍ତୁ କୁଆଟି ଯଦି ଗୋମାତାର କିମ୍ବା ବୃଷଭର କିମ୍ବା ଗୋରୁର ଲାଞ୍ଜ ପାଖରେ ବସିଥାଏ, ଯଦି ଦେଖିଲେ ଯିବେନି ଆଜ୍ଞା, ବରଂ ଘରକୁ ଫେରି ଆସିବେ, ଭାରି ଅଶୁଭ ହେଇଥାଏ। ପାଳନ କଲେ ମଙ୍ଗଳ ହବ।